ବାପା ରୁହ ରୁହ ବାପା ରୁହ ତୁମ ଟିଫିନଟା ନେଇକି ଯିବ। ହଁ ଯା ମା ଆଣିଲୁ ଟିଫିନଟା ନେଇଯା। ମା ଆଣେ ଟିଫିନ ମୁଁ କାମକୁ ଯିବି ପରା ଦୂର ବାଟକୁ ଯିବି କାମ କରିବାକୁ ଆଣେ ଶୀଘ୍ର ଆଣେ। ହଁ ବାପା ନଉଛି। ମା ମୋ ଡେରି ହେଲାଣି। କଲେଜ ଯିବ ମତେ ଟିକେ ନେଇଯା। ହଉ ହଉ ଚାଲ ମୋ ସାଙ୍ଗେ ପଳେଇବୁ। ଆରେ ସନ୍ଧ୍ୟା ବେଳକୁ ରେଡି ହେଇକି ଥବୁ। ହଁ ଭାଇ ହରିଣଟା କିଏ? ତୁମର ଆର ପଟ ଗାଁର ନୂଆ ନୂଆ କଲେଜ ଯାଉଛି ଏଇପଟେ। ଆରେ ଆମ ଗାଁ ପଟେ କଲେଜ ଯାଉଛି। ହଁ ଭାଇ। ଆରେ ମୋ ନଜର ତ କାହିଁ ପଡିନି। ଆରେ ମୁଁ ଆସୁଛି। ହଁ ଭାଇ ସନ୍ଧ୍ୟା ବେଳକୁ ଟିକେ ଛାଡ଼େ ଆଉ। ହଉ ହଉ। ବାପା ତମେ କାମକୁ ଯିବନି କି? ହଁ ମା ମୁଁ କାମକୁ ଯିବି ଆଉ। ବାପା ତମ ଟିଫିନ ସଜାଡ଼ି ଦେଇଛି ତମେ ନେଇକି ଯିବ ମୁଁ କଲେଜ ଯାଉଛି। ଆଉ ତୁ ଯା ମା ମୁଁ ନେଇଯିବି ଆଉ ଯା। ହଁ। ଏତେ ସମୟ ଅପେକ୍ଷା କଲିଣି ଏବେ ଆସୁଛ ତମେ? ମୁଁ କ'ଣ କରିବି ଯେ ବାପା ବା କାମକୁ ଯାଇନାହାନ୍ତି ଆଉ ବାପା ବି ପଛରେ ଆସୁଛନ୍ତି। ମୁଁ ଆସୁଛି ପରେ କଥା ହେବି।
ତୋର ଏତେ ସାହସ ତୁ ଘରେ ଶୋଇବୁ ମୋ ଭଉଣୀ ଘର ଓଳେଇବ ହେଇ, ଚାଲ। ଆରେ ଘର ଓଳେଇଥିଲୁ ନା କଣ ଓଳେଇଥିଲୁ ବା ଏଠି ଗୋଟେ ଏତେ ଅଳିଆ ପଡିଛି ଆରେ ଆଖି ଫୁଟି ଯାଇଛି କିଲୋ ଆରେ ଦେଖିବୁ ଆ କଣ କରିଛି ଏଠି ଦେଖିବୁ ଆ ବା ଆସେ ଆସେ କଣ ହେଲା ନାନୀ କାଇଁ ଭଳି କରୁଛ ଏ କଣ ଦେଖିଲୁ ତ ଆଖି ଫୁଟି ଯାଇଛି ଏ କଣ ବା ଏ କଣ ଘର ଓଳେଇଥିଲୁ ନା କଣ ଓଳେଇଥିଲୁ ମୁଁ ତ ଏବେ ଓଳିକି ଦେଇଥିଲି ଏସବୁ ତ କିଛି ନଥିଲା ଏସବୁ କୋଉଠୁ ଆସିଲା? ହଁ ତୁ ପୁଣି ମୋରି ମୁହଁରେ ଜବାବ ଦଉଛୁ ମୋରି ମୁହଁରେ ଆଉ ଇଏ କଣ କି ମୁଁ କଣ ମିଛ କଥା କହୁଛି ଯାହା ତ କଲୁ ଯା ଏଥର ମୋ ପାଇଁ ଗରମ ଗରମ ଚା କରିକି ଆଣିବୁ ଛୋଟବେଳେ କଣ ଖାଇକି ଯାଉନୁ ଚା କରିକି ଆଣିବୁ ହେଲା ଆଉଛୁ ନା କୋଉଠି ମରିଗଲୁ ବା ନାନୀ ନିଅ ଚା। ଆରେ ଏ ଚାହା ନା ସମୁଦ୍ର ପାଣି ଆଉ ତ ବାପା ମା କଣ ଶିଖେଇଛନ୍ତି ବା